ବେଳେବେଳେ ମଣିଷ ନିଜର ସ୍ୱାର୍ଥ ପାଇଁ ସେ ତାର ସବୁ ସୀମା ଟପି ଯାଇଥାଏ, କାରଣ ଏହାର ପଛରେ ରହିଛି କିଛି ଅକୁହା କାହାଣୀ। ଏହା ଆଷାଢ଼ ଶ୍ରାବଣର ସେ ବର୍ଷା ପରି ସବୁ କିଛି ଜୀବନରେ ଉଦା କରିଦେଇଥାଏ। ମଣିଷ ନିଜର ସମସ୍ୟାର ସମାଧାନ ପାଇଁ ପରିସ୍ଥିତିରେ ପଡ଼ି ବାରମ୍ବାର ଜୀବନର ଯୁଦ୍ଧ କ୍ଷେତ୍ରରେ ଲଢ଼େଇ କରିଥାଏ। ଏ ଲଢ଼େଇ ସଦାବେଳେ କେବେ ନିଜ ସହ ତ କେବେ ସମାଜ ସହ ଲଢ଼ିବାକୁ ପଡ଼ିଥାଏ। ଏମିତି ଏହି ସମାଜରେ ମଣିଷର ଜୀବନଟା ଚାଲି ଯାଇଥାଏ ଯେମିତି କିଛି ହୋଇ ହିଁ ନଥିଲା। ଯେତେବେଳେ ଗୋଟିଏ ମଣିଷ ସେ ତାର ପରିବାର ପାଇଁ କିଛି କରିବାକୁ ଚେଷ୍ଟା କରିଥାଏ, ଏଠାକାର ଆଖି ଥିବା ଅନ୍ଧମାନେ ସମୟ ଆସିବା ଆଗରୁ ତା ଉପରେ ଆଙ୍ଗୁଳି ଉଠାନ୍ତି, ତା ଚରିତ୍ର ଓ ତାର ବ୍ୟକ୍ତିତ୍ୱ ଉପରେ, ଆଉ ଛିଡ଼ା କରିଦିଅନ୍ତି ସମାଜର ସେ କାଠଗଡ଼ା ଉପରେ। ଯଦି ଆଗକୁ ବଢ଼ିବାର ଅଛି ତାହେଲେ ସାହସ ଓ ଦୃଢ଼ତାର ସହ ଆଗକୁ ବଢ଼ିବାକୁ ହେବ, ଆଉ ଦେଖାଇ ଦେବାକୁ ହେବ ଯେ ତମେ ପ୍ରକୃତରେ କ'ଣ କରିପାରିବ। ଆଉ ଦେଖିବ, ଯେଉଁ ଲୋକମାନେ ତମକୁ ଆଙ୍ଗୁଳି ଉଠାଉଥିଲେ ସେହି ଲୋକମାନେ ହିଁ ତମକୁ ହସର ସହ ଆପଣେଇ ଦେବେ। ତ କେବେ କିଛି କରିକି ତ ଦେଖ।